ଆହାହା, କି ସୁନ୍ଦର ଆମ୍ବ କଷି, ପାଚିଲେ ସମସ୍ତେ ଖାଆନ୍ତେ ମିଶି। ଇଆଡ଼େ ଇଆଡ଼େ ଏପଟେ ଆମ୍ବ କଷି ଅଛି, ଆମ୍ବ ପାଚିବ, ନିଶ୍ଚୟ ପାଚିବ। କାଳବୈଶାଖୀ ନହେଲେ ହେଲା, କାଲି କିଏ ଦେଖିଛି କାଲି କ'ଣ ହେବ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଦେଖିଛି ଯେ ଆପଣଙ୍କର ଡିମାଣ୍ଡ ପୁରା ହେବ, କାରଣ ଆରମ୍ଭ ହେଇଛି ପବ୍ଲିକ ଡିମାଣ୍ଡ। ପବ୍ଲିକ ଯେଉଁଠି ପୁଷ୍ପକ ସେଇଠି, ତେବେ ଆରମ୍ଭ ହେଇଯାଉ ପବ୍ଲିକ ଡିମାଣ୍ଡ। କିଛି କୁତିକୁତିଆ ପ୍ରଶ୍ନ, କିଛି ଗୁଲୁଗୁଲି ଆନ୍ସର, ଆଉ ଲୋକଙ୍କର ମନପସନ୍ଦର ଗୀତ। ଭାଇ ଏ ଭାଇ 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 ବୋଲି କେତେ ମୁଁ ଡାକିଲି, ଭାଇ ତ ଶୁଣିଲା ନାହିଁ, କିନ୍ତୁ ଆଜି ଭାଇ ଶୁଣିକି ଆସିଛି। ହଁ ନା କ'ଣ ଆପଣ ଲାଗୁଛି ତିନି ଭାଇ ପୁରା ଲାଗୁଛି, ରକ୍ତ ସମ୍ପର୍କ ଥିଲା କ'ଣ ଭାଇ ହୁଅନ୍ତି, ତ ହୃଦୟ ସମ୍ପର୍କ ଅଛି ଆଉ ନା କ'ଣ, ଆଉ ସବୁ କି ସମ୍ପର୍କ ଅଛି, ଆଉ ମାନେ ବିଜନେସ୍ରେ ବି ସମ୍ପର୍କ ଅଛି, ଆଉ ଆଉ ଏମିତି ତ ଦେଖୁଛନ୍ତି ମାର୍କେଟର ସାଙ୍ଗସାଥି ହିସାବରେ। ସନ୍ଧ୍ୟାବେଳେ ଆସର ଫାସର ବସେ ନା, ନା ସେ ଭକ୍ତ ନୁହନ୍ତି, ଆଚ୍ଛା ପୁରା ସିମ୍ପଲ, ଖାଲି ବେଲପଣା ଭାଙ୍ଗପଣା କିନ୍ତୁ ଯାହା ବି କୁହ, ମୋ ଭାଇର ସାର୍ଟ କଲର ଲାଲ, ଦାନ୍ତ ଖାଇକି କଣ୍ଡିସନ କରିଛି ପୁରା ଲାଲ, ଅଲଗା ପ୍ରକାର ଲାଲ ଲାଲ କରିଛି, ରଙ୍ଗୀନ। ଆଚ୍ଛା ଭାଇ କ'ଣ କଥା, କ'ଣ ଦେଶରେ ସବୁ କ'ଣ ଚାଲିଛି, ରାଜ୍ୟରେ ସବୁ କ'ଣ ଚାଲିଛି, କ'ଣ ଭାଇ ଚାଲିଛି, ହେବା ନାହିଁ ତମେ ଭୋଟ ଫୋଟ ଦିଅ ନା, କାହିଁକି ଭୋଟ ଦେଉଛ, ଲାଭ କ'ଣ ତମର, ଗୋଟେ ଖୁସି ଆଉ ନାଇଁ ଖୁସି ନୁହଁ। ଆଚ୍ଛା ଆଜି ଯୁବ ସମାଜର ଡିମାଣ୍ଡ କ'ଣ, କିଏ ମୋଦି, ଏ ମୋଦି କ'ଣ ହାତ ମୁଁ ମୋଦି ଭଳିଆ କହୁଛୁ, ମୋଦି ମୋଦି, ତେବେ ମୋଦି ଆସି ଏମିତି କ'ଣ ହେଇଯିବ, ମୋଦି ଆମ ଭାରତ ଲସ୍ ହେଉଛି, ଆମର ଲସ୍ କାହିଁ, ଟଙ୍କାଟା ସବୁ ପୋଡ଼ିବାକୁ ପଡ଼ିଲା ନା, ଗ୍ୟାସ୍ ଫେଟ୍ ଲଗେଇକି ଆମେ ସବୁ ମରିଗଲୁ, ମରିଗଲୁ ଟଙ୍କା ଫଙ୍କା ସବୁ ପୋଡ଼ିବାକୁ ପଡ଼ିଲା, ପୁରୁଣା ଟଙ୍କାର ସବୁ ପୋଡ଼ା ହେଲା, ବର୍ତ୍ତମାନ ଯେଉଁ ନୂଆ ଟଙ୍କା କ'ଣ ଆଣୁନା, ପୋଡ଼ା ଖଣ୍ଡ ଜେଷ୍ଟ ଯେଉଁ ଲାଗିଗଲା, ଗୋଟେ 200 କିଲୋ ଆମେ ଗୋଟେ 200 ଟଙ୍କା 300 କିଲୋ ଆମେ 100 ଟଙ୍କା ଜେଷ୍ଟ ଦେବ, ମୋଦି ଯଦି ଆସୁଛି ଆମକୁ ଦେବାକୁ ପଡ଼ୁଛି, ଯଦି ମୋଦି ନ ଆସୁଛି ଆମକୁ ଦେବାକୁ ପଡ଼ିବନି, କେତେ ବୁଦ୍ଧି ଆମର, ଏତେ ପ୍ରଚଣ୍ଡ ପ୍ରତିଭା ଅଧିକାରୀ, ମତେ ଲାଗୁଛି ଦୁଇ ଭାଇ ଭିତରେ ବାଡ଼ା ପିଟା ହେବେ, ସେଆଡ଼ୁ ଯିବା ନା, ବେଶୀ ଟେନସନ୍ ଦିଆ ନେବାନି। ଆଚ୍ଛା ପ୍ରଶ୍ନ ଉଠୁଛି ଯୁବ ସମାଜ ଜାଗାରେ, ଯେ ଆପଣମାନେ କେତେ ସମୟ ସବୁ ସୋସିଆଲ ସାଇଟ୍ରେ ଦିଅନ୍ତି, ଫେସବୁକ୍ ହ୍ୱାଟ୍ସଆପ୍ କେତେ ସମୟ କରନ୍ତି, ନାଇଁ ସେଥିରେ ଆମର ହାର୍ଲି ଯେମିତି ଫେସବୁକ୍ 5 ମିନିଟ୍ 10 ମିନିଟ୍ ଦେଖୁ, ମତେ କିଛି ପଚାର ନା, ସବୁ କଥା ଶୁଣିବି ମୁଁ, ମୋ ଟିଭିରେ ଆସିଲେ ଗଲା, ମୁଁ କିଛି କହିବି ନା କ'ଣ, ଗର୍ଲଫ୍ରେଣ୍ଡ ଅଛନ୍ତି ନା, ନାହିଁ ଗର୍ଲଫ୍ରେଣ୍ଡ ନାହାନ୍ତି ତୋର ଭାଇ, କ'ଣ ଭାଇ ଏ ସ୍ମାର୍ଟ ସିଟି ପିଲା ଟିକେ ରଖିଛି ଭାଇ, 5-6 ଟା ଖଣ୍ଡେ, 5-6 ଟା ଉଠୁ ମାନେ ସାପ୍ତାହିକ ଭାଇ, ସୋମବାର ମଙ୍ଗଳବାର 6ଟା ଗୋଟେ ଗୋଟେ ରବିବାର ଛୁଟି। ଆଉ ତମର ସବୁ ଗାର୍ଲଫ୍ରେଣ୍ଡ ଅଛନ୍ତି, ଆମେ ସବୁ ମ୍ୟାରେଜ୍ ହେଲା, ମ୍ୟାରେଜ୍ ବାଲା, କାହିଁକି ମ୍ୟାରେଜ୍ ହେଲେ ଗାର୍ଲଫ୍ରେଣ୍ଡ କାହିଁ ମନା ସ୍ତ୍ରୀ ମନା କରୁଛି, ଅଛନ୍ତି ଯେ ମାରିବେ, ସ୍ତ୍ରୀ ମାରିବେନି, ସ୍ତ୍ରୀ ମାରିବେ ତ ସ୍ତ୍ରୀ ଟାଣ୍ଡ ପଛୁ, ଆମେ ଯେ ବାହାରେ ଏମିତି ନର୍ମାଲ ଟାଇମ ଟାଣ୍ଡ ପାଇ ରଖିଛେ, ଟାଇମ ପାସ ଲେକିନ ଆମେ ରଖିନୁ, ତମେ ରଖିନୁ ନା, ତମେ ତ ସ୍ତ୍ରୀ ବହୁତ ଡରୁଛ, ନା ଡରିଅର ନାହିଁ, ଲେକିନ ଆମର ତ ପରମ୍ପରା ତ ଗୋଟେ ନା, ଯଦି 2-4ଟା ରଖିବା କେମିତି ହବ, ଚଳେଇ ପାରିବା, ଓହୋ ଏମିତି କଥା କି ପରମ୍ପରା ପିଲା, ତମକୁ ଲାଗୁଛି କି ଆଜିକାଲି ଯୁବ ସମାଜ ହେଉଛି ଦିଗହରା ଆଉ ହରେଇ ବସି ତାର ପରମ୍ପରା, ନାଇଁ ହରେଇବେନି, ଏବେ ଆସିଗଲେଣି ଷ୍ଟାଣ୍ଡାର୍ଡକୁ ଆସିଗଲେଣି, ଲୋକ ବି ଜାଣିପାରୁଛନ୍ତି ଯେ ଗୋଟେ ହିଁ ରଖିଲେ ଠିକ, 4-5ଟା ରଖିଲେ କିଛି ଅସୁବିଧା, ଖର୍ଚ୍ଚ ବଢ଼ିଯାଉଛି, ତମେ କେମିତି ମେଣ୍ଟେନ କରୁଛ ଭାଇ, ସେ ଅଛି ମେଣ୍ଟେନ, ଆଜିକାଲି ଝିଅରା ସବୁ ତାଙ୍କୁ ସିଏ ଆମକୁ ଦେଉଛନ୍ତି, ଆମେ ତାଙ୍କୁ ଦେଉନୁ, ଏମିତି ପାଠ ତ ଚେଞ୍ଜ ହେଇଗଲାଣି, ଆଜିକାଲି ପୁଅମାନଙ୍କର କିଛି ଭ୍ୟାଲୁ ନାହିଁ, ନାହିଁ ମାନେ ଝିଅମାନେ ଅଲରେଡ଼ି ଦେଉଛନ୍ତି ଖର୍ଚ୍ଚ, ସେମାନେ ଆମକୁ ଦେଉଛନ୍ତି ଖର୍ଚ୍ଚ, ବାଃ ମାନିବାର ପଡ଼ିବ, ତମକୁ ଭାଇ ଖର୍ଚ୍ଚ ଦେଉଛ, ଖର୍ଚ୍ଚ କରୁଛ, ଆମର ତ ଗର୍ଲଫ୍ରେଣ୍ଡ ନାହିଁ ତ ମୁଁ ଖର୍ଚ୍ଚ କାହିଁ କରିବି ନା, ଖର୍ଚ୍ଚ ନେବି, ଗର୍ଲଫ୍ରେଣ୍ଡ କାହିଁ ନାହିଁ, ଅସୁବିଧା କ'ଣ ଅଛି, ମାନେ ପ୍ରୋବ୍ଲେମ୍ କ'ଣ, ମାନେ ଦେହ ଦୁର୍ବଳ ହେଇପଡ଼ିଛି ନା, ଝିଅ ଭଲ ଲାଗୁନାହାନ୍ତି, କ'ଣ ହେଇଛି, ଖାଲି ପୁଅମାନେ ଭଲ ଲାଗୁଛନ୍ତି, ପୁଅମାନେ ଖାଲି ପୁଅମାନେ ଭଲ ଲାଗୁଛନ୍ତି, ଅଲଗା ପ୍ରକାର ମଣିଷ ଅଛି, ସେମିତି କ'ଣ ଗୋଟେ ଆଇନ କାନୁନ ଲାଗୁ ହେଇଛନ୍ତି, ପୁଅ ପୁଅ ବା ହେଇପାରିବେ, ଲାଷ୍ଟ ତୁମ ପୁଅ ବା ହେବ, ତର ମୁଁ ଶୁଣ ଗୀତ କଥା ଶୁଣ, କେଉଁ ଗୀତ ସବୁ ଭଲ ଲାଗେ ବେଶୀ, ପୁରୁଣା ଗୀତ ସବୁଠୁ ଭଲ ଲାଗେ, ପୁରୁଣା ନୂଆ ଗୀତ ଶୁଣିଲେ ମନ ହୁଏ, ଭାଲ୍ୟୁ ନାହିଁ, କିଛି ଭାଲ୍ୟୁ ନାହିଁ, କିଛି ଭାଲ୍ୟୁ ନାହିଁ, ଆଉ ପୁରୁଣା ଗୀତର କିଛି ଭାଲ୍ୟୁ ଅଛି, ଯାହା କିଛି ବୁଝାଉଛି ଯେ ଆମ ଦେଶ ପାଇଁ ଏମିତି କ'ଣ କର କି, ନହେଲେ ଗୋଟେ କିଛିଟା ମାନେ ଗୀତର ଅଛି ଭାଲ୍ୟୁ, ଆଉ ଏବେ ଯେଉଁ ଗୀତ ବାହାରୁଛି କିଛି ଭାଲ୍ୟୁ ନାହିଁ, ଭାଲ୍ୟୁ ନାହିଁ, ଭାଲ୍ୟୁ ଅଛି ନା, ତମର କେତେ ଗର୍ଲଫ୍ରେଣ୍ଡ ଅଛନ୍ତି, ହେଲା ବହୁତ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ଡାର୍ଲିଂ ତ କମ୍ ପଡ଼ିବ, ତାକୁ ବହୁତ ଡାର୍ଲିଂ କହିବାକୁ ପଡ଼ିବ, ତୁମ ଡାର୍ଲିଂ ରେ। ପବ୍ଲିକ ଡିମାଣ୍ଡରେ ଏଇ ଖାସ ଗୀତ ତୁମ ପାଇଁ ଡେଡିକେଟ୍ କରୁଛି, ତୁମ ଡାର୍ଲିଂ। ବଜାନି।
জানিতা মোর সুইট বিষ নাচিব না গিনি এ চগলা বয়স মতো দেব না দোষ যদি টুইস্ট হুয়ে লভ স্টোরি রে তুমো ডালিং তুমো ডালিং তুমো ডালিং ডালিং রে তুমো ডালিং তুমো ডালিং তুমো ডালিং ডালিং রে তুমো ডার্লিং তুমো ডার্লিং তুমো ডার্লিং ডার্লিং রে হ্যাঁ হ্যাঁ ঝিও মোবাইল দেখুছি পুরা ঝিও পুরা ড্রেস ম্যাচিং তো মোবাইল ম্যাচিং লিপস্টিক ম্যাচিং হস ম্যাচিং সব ম্যাচিং ঝিও কোড আসছো বড়াই কোন হিরো ফিরো হবো কি এমতি মানে এই যে পিলা যদি আর্মি রে যাব বন্ধুক নিয়ে যাব গুড়ি যদি নথিব তাহলে বন্ধুক পিড়ি পিড়ি মারিদেবু হ্যাঁ কেমতি তুমি তো রাস্তায় যা আসা করছো তুমি যদি কেউ পুয় গোটে কমেন্ট পাস কলা তো মনে রাগ আসছে কি না তোমার ইচ্ছা হচ্ছে কোন তা বাড়া তা কেমন বাড়ব তাকে যদি পঞ্চগুলো তোমার পঞ্চ ফাইটি ফাইটি শিখিছ কি মা কিছু কোন শিখিছ সেলফ ডিফেন্স আজকাল জীবন কলেজ শিখা হচ্ছে সেলফ ডিফেন্স হ্যাঁ না সেলফি ডিফেন্স ওহো সেলফি বি আছে তুমি যে ফাইটি ফাইটি মারুছ কেবে কাউকে মারিছ কেবে সতরে আরে বা না সে ভাই কু মারিকে অভ্যাস করুছে কলে বাহার ভাই মানে মারিব ঠিক আছে তুমি কাউকে মারিছ কাউকে কেবে কেমন মারছ ফাটি ফাটি না কাটা ফাটা মারছ কোন না এমতি থাপড় থাপড় কাম হয়ে যাচ্ছে নাকি কেবে কেবে কাউকে মারিয়া পে জুতা বাতা ওলিয়া পড়ছে কাউকে না সেমতি কিন্তু যে পুয় মানে কমেন্ট পাস করতে তাকে তুমি কিছু বুঝাও না তুমি তোমার বাটরে পড়াও গোটে পুটা কহিলা এ ঝিউটি গুলগুলা ঝিউটি কোটা আইলো তোমার কথা কম কব আচ্ছা গোটে কহব এ লিপস্টিক লাল লাল দেখা হচ্ছিল ভাইয়ানি কম কব ভালো লাগুছে আচ্ছা তুমি জানিছ আগুর আমার সব ঝিউ সব পান ফান খাইকি লিপস্টিক ওঠো লাল করলে তাহলে আজকাল সব লিপস্টিক লগাউন পকা কিন্তু কিছু পুয় কহতি ঝিউটা রক্ত পিওতি কালে ওকে ঠিক আছে তোমার কেউ গীত বেশি ভালো লাগে তোমার কেউ তো শুনে কুহ পব্লিক ডিমান্ডে তোমার কেউ তো শুনে কুহ গোটে পেনসিল কু ভাঙ্গি দুই লেখিবা সেইটা লেখিবা দেখিবা দেখিবা চলো গোটে পেনসিল কু ভাঙ্গি দুই লেখিবা থিলা ফ্রেন্ডশিপ গোটে চকলেট কু শেয়ার করি খাইবা থিলা ফ্রেন্ডশিপ গোটে চকলেট কু শেয়ার করি খাইবা থিলা ফ্রেন্ডশিপ প্রথম মাথার মুজি তোঠু গালি রে বুঝি ফ্রেন্ডশিপ টিকে বড়ি গালে হয়ে যায় Thank you.
ପାରୁଥିଲି କେତେ କେତେ ଟ୍ରିକ୍ ଗୋଟେ ଭଲ କରି ସାଙ୍ଗ ହେଇଲୁ ଯିବା ଥିଲା ଫ୍ରେଣ୍ଡସିପ୍ ଗୋଟେ ଜିତ୍ ପାଇଁ ସାଙ୍ଗ ହେଇ ଲଢ଼ିବା ଥିଲା ଫ୍ରେଣ୍ଡସିପ୍ ପବ୍ଲିକ୍ ଡିମାଣ୍ଡରେ ଆମେ ଯେମିତି ଠିଆ ହେଇଛୁ ଯେଉଁ ପୋଜ୍ରେ ଲାଗୁଛି ଭାଇ ମୋର ଜଣେ ନେତା ଠିଆ ହେଇଛନ୍ତି, ସେ ଭାଷଣ ଦେବେ ଆଉ ଆମେ ଜିନ୍ଦାବାଦ କରିବୁ, ତମ ନାଁ କ'ଣ? ଦିଲୀପ ବିଶ୍ୱାଳ ଜିନ୍ଦାବାଦ, ଦିଲୀପ ବିଶ୍ୱାଳ ଜିନ୍ଦାବାଦ। କଥା କ'ଣ କି ଇଲେକ୍ସନ୍ ଟାଇମ୍ ତ, ଯଦି ଏଇ ପୋଜ୍ ସଙ୍ଗେ ଠିଆ ହେଲା ଲାଗୁଛି ଏ ପକ୍କା କାହା ଗୋଟେ ବାଡ଼େଇବ ନହେଲେ ମାଡ଼ ଖାଇଯିବ। ହଉ ଭାଇ କେଉଁଠୁ ଆସିଲେ? ଏଇଠି ଅଛି। ଲୋକାଲ ଲୋକାଲ ପୁରା ସବୁ ଲୋକାଲ ସବୁ ଲୋକାଲ କେହି ଏସ୍ଟେଟ୍ ନାହିଁ? ବଗା ଭଗବାନ କୁହନ୍ତୁ ଏସ୍ଟେଟ୍ ନୁହଁ କି ଆଇ ଆଇଟି ନୁହଁ? ବିଶ୍ୱ ବି ନାହିଁ, ବିଶ୍ୱ ବି ନାହିଁ। ଆଚ୍ଛା ଫେସବୁକ୍ ହ୍ୱାଟ୍ସଅପ୍ ଏସବୁ ହୁଏ? ହୁଏ, ହ୍ୱାଟ୍ସଅପ୍ ଫେସବୁକ୍ ହୁଏ। ବୁଲିଗଲା ଝିଅ ଯେତେବେଳେ ପଠାଏ ଆସେପ୍ଟ କରିଦିଅ ନା କିଛି ପଚାର ତା ବିଷୟରେ? ସାଙ୍ଗେ ସାଙ୍ଗେ ଏସେପ୍ଟ କରିଦିଅ। କେତେଟା ସାଙ୍ଗ ଅଛନ୍ତି ଫେସବୁକ୍ରେ? ଅଛନ୍ତି 3200। 3200 ଗୋଟେ କେବେ ଏମିତି ହେଇଛି ଗୋଟେ ଅଜଣା ଝିଅ ସହିତ ତମ ସାଙ୍ଗେ ଦେଖା କରିବାକୁ ଇଚ୍ଛା ହେଉଛି, ଫେସବୁକ୍ ତାକୁ ଲେଖିଛ ମେସେଞ୍ଜରରେ ହେଇଛି ଦେଖା ସାଙ୍ଗେ ତୁମେ ହେଇଛି? ଚା ଫା ପିଆ ହେଇଛି, କଫି ପିଆ ହେଇଛି, ତାପରେ ତାପରେ କିଛି ଲୁଚା ହେଉଛି, କିଛି ରହସ୍ୟ ଅଛି ନା? ଏଇ ହସ କିଛି କହୁଛି, ଆଖି କିଛି କହୁଛି। ତମର ସେମିତି କେବେ ହେଇଛି ଅଜଣା ଝିଅ ସହିତ ଫେସବୁକ୍ ହ୍ୱାଟ୍ସଅପ୍ରେ ଚିହ୍ନା ପରିଚୟ ହବ? ସେମିତି ଭୁଲ କେବେ କରିନ? କିନ୍ତୁ ମନ ଅଛି କୁଲକୁଲେ ହୁଅନ୍ତା ଟିକେ ହୁଅନ୍ତା ନା? ସେ ଅନ୍ୟ ଝିଅ ବେଳେବେଳେ ଏମିତି ହେଇଛି, ଝିଅ ତମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ଦେଖା ଗୋଟେ ପୁଅଟା ଥିବ ନା ନା ସେମିତି ତମକୁ ଲେଖୁଥିବ ଝିଅ ନା ବୋଲି କହିବ, ମୁଁ ତମର ଗର୍ଲଫ୍ରେଣ୍ଡ ହେବି, ଇଏ ହେବି, ଦେଖିଲା ସେ ଲାଷ୍ଟ ପୁଅଟା ଥିବ, ତମ ସାଙ୍ଗେ କେବେ ହେଇଛି? ନାହିଁ, ଫେସବୁକ୍ ୟୁଜ୍ କରେ ନା, ହ୍ୱାଟ୍ସଅପ୍ ବି ଚଲାଏ। ଖାଲି ଫେସ୍ ଅଛି? ହଁ, ଖାଲି ଫେସ୍, ଖାଲି ଯେଉଁ ଫେସ୍ ଅଛି ଆଉ ବୁକ୍ ନାହିଁ, ଫେସବୁକ୍ ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ସମୟରେ ତମକୁ କ'ଣ ଫିଲ୍ ହେଉଛି? ଆଜିକାଲି ଝିଅମାନଙ୍କୁ ପଟିବା ବହୁତ କଷ୍ଟ ନା ସହଜ? ବହୁତ ସହଜ, ବହୁତ ସହଜ। ମାନେ କ'ଣ କରିବା ପଡ଼େ ତାଙ୍କୁ? ତାଙ୍କ ପାଇଁ କିଛି ନାହିଁ, ଫେସବୁକ୍ରେ ଛାଡ଼ିଦେବ, ପଟିଲେ ନା କ'ଣ? ଠିକ୍ ତ, ପକ୍କା? ଆଉ କିଛି ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ୁନି, ତମର ଦୋକାନ ଅଛି, ସବୁ କଷ୍ଟମର ଭଗବାନ। ଠିକ୍ ଅଛି, ଲକ୍ଷ୍ମୀ ଲକ୍ଷ୍ମୀ ତେବେ କୌଣସି ଲକ୍ଷ୍ମୀ ତମକୁ କରିଛି ଜକ୍ଷ୍ମୀ? ହଁ, କରୁଛି। ଓଃ, ଡିସ୍କାଉଣ୍ଟ କିଛି ଦିଅ ତାଙ୍କୁ? ତାର ତ ଡିସ୍କାଉଣ୍ଟ ହୋଇଯାଉଛି, ତାକୁ ମ୍ୟାରେଜ୍ କରି ନେଉଛି, ସେଇଟା ତାର ବଡ଼ ଡିସ୍କାଉଣ୍ଟ। ତାକୁ ମ୍ୟାରେଜ୍ କରିଦେଇଛ? ହଁ, କଷ୍ଟମର ମ୍ୟାରେଜ୍ କରିଦେଲା, ଇଏ ଆସିଲା କଷ୍ଟମର ହେଇକି ତାକୁ ମ୍ୟାରେଜ୍ କରିଦେଲା, ତା ଜୀବନ ସାରା କଷ୍ଟ ମାରିବ ନା କ'ଣ? ଇଏ ପକ୍କା ପ୍ରଜାତିର ଦୋକାନଦାର। ତେବେ ତମର ଯେତେବେଳେ ଝିଅମାନେ ସବୁ ଆସି କହନ୍ତି ଗୋଟେ ଦାମ୍, ଏଇ ଦାମ୍ କେତେ? 500 ଟଙ୍କା। ଭାଇ 300 ଟଙ୍କାର ଦିଅ ନା, ଦେଉଛୁ କି ନାହିଁ? ହଁ, ଦେଉଛି, ଯେଉଁଟା ଆସିଛି ପଡ଼େ ସେଇଟା ଦେଉଛି। ହଁ, ଡିସ୍କାଉଣ୍ଟ ଦେଖି ଦେଉଛି ନା କି? ଭଗବାନ କୁ ସବୁବେଳେ ଡିସ୍କାଉଣ୍ଟ ଦେବ। ତମେ ସବୁ ତରଙ୍ଗ ମ୍ୟୁଜିକ୍ ଦେଖୁଛ? ତରଙ୍ଗ ମ୍ୟୁଜିକ୍ ଗୀତ ଫୁତ ଭଲ ଲାଗେ? ବହୁତ ଭଲ ଲାଗେ। ଯେ ଆପଣମାନେ ଖାଲି ଗୀତ ଶୁଣନ୍ତି, ଏବେ ସୁଯୋଗ ଅଛି ପବ୍ଲିକ୍ ଡିମାଣ୍ଡରେ, ଆପଣ ଚାହିଁଲେ ଆପଣ ପସନ୍ଦର ଗୀତ ବାଜିବ, କ'ଣ ଗୀତ ଶୁଣିବାକୁ କୁହନ୍ତୁ? ଗୋଟେ ନୂଆ ଗୀତ ଶୁଣିବି। ଆପଣମାନେ ଯେଭଳିଆ ପ୍ରେମିକ ପ୍ରବର, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ମୁଁ ଶୁଣଉଛି, ସେଟା ହେଲା ଲଭ୍ ଚାଲିବ ତୋର ମୋର ମୋର ସାଙ୍ଗ ସାଙ୍ଗେ ଭାଇ ଦେହକୁ ନେଇଯାଉଛି। ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଯୋଉଦିନ ଫେବୃଆରୀ ତୋର ହେଇଗଲି ମୁଁ ପ୍ରେମ, ଯାହା ତୋର ହଉଛି ହିରୋ ମୋର ହୁଏ ସେମ, ସବୁଠି ବି ଚାନ୍ଦେଲେ ରେ ହଟ ଖବର। ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ପିନ୍ କୋଡ୍ ହଜ ଟୁ ହେଲା ତୋର,
ବାକି ରହିଲା ଡିଜେ ବଜେଇ କେବେ ହେବି ତୋ ମୋର ତୋ ଉପରେ ମନଟା ହେଲା ପ୍ରେମ ଫଟୋ ତୋର ଟଙ୍ଗେଇ ଦେଲି ଛତିରେ କରି ପ୍ରେମ ହଁ ଯୋଉଦିନ ତୋ ଉପରେ ମନଟା ହେଲା ପ୍ରେମ ଫଟୋ ତୋର ଟଙ୍ଗେଇ ଦେଲି ଛତିରେ କରି ପ୍ରେମ ମତେ ଜମା ଛାଡ଼ୁନି ତୋର ଲଭ ଫିବର ଲଭ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର ଗୀତ ଦେଖ ଗୀତ ତମକୁ ସବୁ ଭଲ ଲାଗେ ତମର ଆକ୍ଚୁଆଲି ସୋ ନାଁ ହେଉଛି ପବ୍ଲିକ ଡିମାଣ୍ଡ ତମେ ଯାହା କହ ସେ ଗୀତ ବାଜିବ କେତେ ଖୁସି ଲାଗୁଛି ନାହିଁ କେମିତି ଦେଖ ଆମ ହାତରେ ରିମୋଟ୍ ଥାଏ ଆମେ ଖାଲି ଦେଖୁଥିଲୁ ଗୀତ ଯାହାପରେ ତା ବାଜିବ ଯେତେବେଳେ ମୋ ଇଚ୍ଛା ବାଜିବ ତ ଖୁସି ଲାଗିବ କି ନାହିଁ ଏଁ ତମେ କେଉଁଠି ଆସିଛ ନାଇଁ ପାଖାପାଖିରେ ନାଇଁ ଲୋକାଲ ଯାଅ ତମେ ଆଚ୍ଛା ତମକୁ ତମେ ରାସ୍ତାରେ ଯାଉଥାଅ ତମକୁ ତ କେଉଁ ପୁଅ କ'ଣ ଫୋନ୍ ପାସ୍ କରନ୍ତି ତମେ ତା ରିଆକ୍ସନ୍ କ'ଣ ଦିଅ କିଛି ନାହିଁ କିଛି ବି ନାହିଁ ତମ ଇଚ୍ଛା ତା ଯାବୁଡ଼େ ବାଡ଼ାନ୍ ଦେବୁ କିଛି ଦରକାର ବି ନାହିଁ କାହିଁକି ବା ତମ ମନରେ କିଛି ଆସୁନି ଯେ ତାକୁ ଧରି ବାଡ଼ାନ୍ତି ପିଟନ୍ତି ଆସେନା ଓହୋ ତମ କଥା ଥିଲା କ'ଣ ହାତୀ ଚାଲୁଥାଏ କୁକୁର ଭୁକୁଥାଏ ଯେ କମେଣ୍ଟ କରେ ସେ କୁକୁର ଦେଖିଲେ କ'ଣ ଜାଣିଲି ଆଚ୍ଛା ତମେ କେଉଁ ପୁଅ କେବେ କ'ଣ ପାସ୍ କରିଛ କାହିଁ କରୁନୁ ତମ ଇଚ୍ଛା ନା ଭାଇ ବଢ଼ିଆ ପିଲାଟା ହେଇଛି କ'ଣ କରିଦିନ ପଦେ ସେ କେବେ କରିନି ଆଚ୍ଛା ତମେ ତରମିଜରେ ଏତେ ଗୀତ ଶୁଣ ତ ଗୋଟେ ଗୀତ ତମ ଘରେ ଖାସ୍ ଲାଗୁଥିବ ଯେ ବଢ଼ିଆ ଗୀତଟା କ'ଣ ଲାଗେ କୋଉଟା କୋଉଟା ଅନୁଭବର ସବୁ ସଙ୍ଗ୍ ମୁଁ ଶୁଣେ ଭଲ ଲାଗେ ସେମିତି କିଛି ପର୍ଟିକୁଲାର ସ୍ପେସିଫିକ୍ ସଙ୍ଗ୍ ନାହିଁ ଯେଉଁଟାକି ମୋର ଫେଭରେଟ୍ ସଙ୍ଗ୍ ଭଲ ଲାଗେ ତେବେ ତମେ କହୁଛ ଅନୁଭବ ଘରେ ଗୀତ ବଜେ ତମ ଖୁସି ଅନୁଭବ ହେବ ଠିକ୍ ଅଛି ଖାସ୍ ଗୀତ କେଉଁଟା ବର୍ଷା ସାଙ୍ଗରେ ଥିବ ନା ବର୍ଷା ବର୍ଷା ମାନେ ଅନୁଭବ ବର୍ଷା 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 ମଧ୍ୟ ହଁ ବଜେବା ଗୋଟିଏ ଗୀତ ଏ ପ୍ରେମ ଏ ପ୍ରେମ ଏ ପ୍ରେମ କପ ହେଲେ ବି ସତ କପ ହେଲେ ବି ସତ ଆପଣ ସବୁ ତର ମ୍ୟୁଜିକ୍ ଦେଖନ୍ତି ହସ ଖୁସି ଭଲ ଲାଗେ ଆପଣ ସବୁ ମ୍ୟାରେଡ୍ ଆପଣ ମ୍ୟାରେଡ୍ ବୋଲି ମୁଁ ଜାଣିଲି କେମିତି ଆପଣ ସବୁ ପିନ୍ଧିଛନ୍ତି ତ ଆପଣ ବେଳେବେଳେ ଫିଲ୍ ହୁଏ କି ଏ ପୁରୁଷ ଗୁଡ଼ାକ କି ତାଙ୍କୁ କିଛି ଦବା କଥା ତାଙ୍କର କି ସିମ୍ବଲ କିଛି ବାହା ହେଇଛନ୍ତି ବୋଲି ନାଇଁ କି ସେ ତା ମନରେ ସେ ବୁଲୁଛନ୍ତି ଆଚ୍ଛା ଆପଣ ଏପଟେ ଅଛନ୍ତି ଆପଣ ସ୍ୱାମୀମାନେ ଆଉ କ'ଣ ସେ ବୁଲୁଥିବେ ଯଦି କହିହେବନି ତେଣୁ କିଛି ଗୋଟେ ସିମ୍ବଲ ଦରକାର ଆଜିର ନାରୀମାନେ କିଛି ଗୋଟେ କରନ୍ତୁ ହୁଆଲା ଯେ ପୁରୁଷମାନେ କିଛି ସିମ୍ବଲ ଦିଆଯାଉ
ନା କ'ଣ ଗୋଟେ ମଙ୍ଗଳସୂତ୍ର ଟାଇପ୍ର କିଛି ଗୋଟେ ହଉ ହଁ ନହେଲେ ଟିକା ଏଇଠି ନହେଲେ ଏଇଠି ଲଗେଇ ତୁ କ'ଣ ଲଗେଇବେ କିନ୍ତୁ ନା କ'ଣ ଏଇ ତ ଘଣ୍ଟି ଦରକାର ନହେଲେ ଇଆଡ଼େ ସିଆଡ଼େ ଘଣ୍ଟା ମାରୁଛନ୍ତି ଆଚ୍ଛା ବର୍ତ୍ତମାନ ସମୟରେ ଆପଣ କେବେ ସନ୍ଦେହ ଡାଉଟ୍ ହୁଏ କି ଯେ ଆମର ସ୍ୱାମୀ ଆଉ କାହା ସେ ବୁଲୁଥିବ ଚଳିବ ତ ଯାହା ସାଙ୍ଗେ ବୁଲେ ଚଳିବ କିନ୍ତୁ ତା ଭାଇ ମାନେ ଭାଉଜ ପାଇଁ କିଛି ବଳିବ ନା କ'ଣ ନହେଲେ ଅସୁବିଧା ହେଇଯିବ ଆଚ୍ଛା ଆପଣମାନେ ଯେଉଁ ସଂସାର କରୁଛନ୍ତି ଭଲ ମନ୍ଦ ଆପଣ ହାଉସ୍ ୱାଇଫ୍ ନା କିଛି କାମ ଦାମ କରନ୍ତି ହାଉସ୍ ୱାଇଫ୍ ମୁଁ ଦୋକାନ କରିଛି ଆଚ୍ଛା ଆପଣଙ୍କର ଅଛି ବୋଲି ଆପଣ ଦୋକାନ କରିଛି ହଁ ସେ ଦୋକାନ କରିଛନ୍ତି ଆପଣ ତା ଦୋକାନ କିଣାକିଣି କରିଥିବେ ଆଉ ତେ ସମ୍ପର୍କ ବଢ଼ିଲା ତମ କ'ଣ କରୁଛ ଝିଅ ଆପଣଙ୍କ ଝିଅ ଆପଣଙ୍କ ଝିଅ ହଁ ଯେ ଏତେ ବଡ଼ ଝିଅ ଆପଣ ଜଣାପଡ଼ୁନି ଯେମିତି ଲାଗୁଛି ଆପଣ ନୂଆ ନୂଆ ବାହାରିଛନ୍ତି ମୁଁ କହିଲି ଆମ ଭଉଣୀ ହେଇଥିବେ ବୋଲି ଚାକିରି କଲେଣି କୋଉଠି ଚାକିରି କରୁଛ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯୋଉ ଚାଷବାସ କାମ ଶିଖଉଛ ଏସବୁ କାମ ଆଚ୍ଛା ଏମିତି ହବ କି ଯେ ଆମର ଆଗରୁ ସବୁ ପୁଅମାନେ ଚାକିରି କରୁଥିଲେ ବେକାର ଝିଅ ଦେଖିକି ବାହୁଥିଲେ ଝିଅ ଚାକିରି କଲେଣି ଗୋଟେ ବେକାର ପୁଅ ବାହା କରିବେ କି କାହିଁକି ପୁଅଟା ଘରେ କାମ ଦାମ କରିବ ସେମ୍ ଦରକାର ତାହେଲେ ଘର କାମ କିଏ କରିବ ପୁଣି ମିଶିକି କରିବ କାମ ବାଲି କରିବ ବାଲି ହେଲେ ହାଲ ଖରାପ ହେଇଯାଉଛି ଠିକ ଅଛି ଏବେ ଆପଣଙ୍କ ପସନ୍ଦର ଗୀତ ଶୁଣିଦେବା ତରଙ୍ଗ ମ୍ୟୁଜିକରେ କୋଉ ଗୀତ ଶୁଣିବ କୁହ ଶୁନ ଜରା ଶୁନ ଜରା ଶୁଣିବା ଆପଣ ପସନ୍ଦ ତ ଆପଣ ପସନ୍ଦ ତ ସମସ୍ତଙ୍କୁ ପସନ୍ଦ ତାହେଲେ ହେଇଯାଉ ପବ୍ଲିକ ଡିମାଣ୍ଡରେ ଶୁନ ଜରା ଶୁନ ଜରା ସୁନ ଜରା ସୁନ ଜରା ସିଲ ସିଲ ତ ଚେହେରା ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା ଓ ସାରା